ସମ୍ବଲପୁରୀ ଭାଷାର ପ୍ରଚାର ଲାଗି ନିଜର ଲେଖନୀ ମାଧ୍ୟମରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ କବି ସତ୍ୟନାରାୟଣ ବୋହିଦାର। ଆଜି ତାଙ୍କର ଜନ୍ମଦିନ। ଆଜିର ଦିନକେ ସବୁ ବରଷ ସମ୍ବଲପୁରୀ ଦିନ ହିସାବେ ପଶ୍ଚିମ ଓଡ଼ିଶାରେ ମାନସନ୍। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ 2013 ଏହି କାର୍ଯ୍ୟକ୍ରମ ପାଳନ କରାଯିବାର ସାଙ୍ଗେ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଆର୍ ନାଚ ଗୀତ ସଙ୍ଗୀତ କାର୍ଯ୍ୟକ୍ରମ ହେଇଥିସି। ଦର୍ଶକଠାନୁ ସାଧାରଣ ଲୋକ ସବେ ସମ୍ବଲପୁରୀ କପଡ଼ା ପିନ୍ଧିଥିସନ୍। ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ପରମ୍ପରାର ଇ ଦିନ ଇଥର କରୋନା ଲାଗି ଫିକା ପଡ଼ିଥିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ କୋଭିଡ କଟକଣା ମାନିକିନା ଖାଲି ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବେ ଆଜି ଗୋଟେ ବଡ଼ ଦିନେ ସମ୍ବଲପୁରିଆଙ୍କ ଯାଇକି ପୁରା ପଶ୍ଚିମ ଓଡ଼ିଶା ଯାଇକି ଆମରି ଭାଷା ଯାଇକି ଆମରି ସଂସ୍କୃତି ଯାଇକି ଆମେ ଆଶା କରୁଛୁ ଆଜିର ଦିନ ଆଉ ଗୋଟେ ମେସେଜ ଯାଉ କେନ୍ତାକରି ଆମର ଭାଷାଟା ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନ ପାଇବା ଆମ ସଂସ୍କୃତି ସମସ୍ତେ ପରିଚୟ ହେବେ ଆଉ ସବେ ଏକଜୁଟ ହେଇକିରି ଇ ମା ମାଟି ଇ ଭାଷା ସଂସ୍କୃତି କାମ କର୍ମା। ତାଙ୍କର ଜନ୍ମ ଶତବାର୍ଷିକୀ ଠାନୁ ଏ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ହିସାବରେ ପାଳନ କରାଯାଇ ଆସୁଛେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସମ୍ବଲପୁରରେ କରବାର ସାଙ୍ଗେ ସାଙ୍ଗେ ଓଡ଼ିଶାର ବିଭିନ୍ନ ଜାଗାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇ ଆସୁଥିଲା। ଆଜିକା ବିଭିନ୍ନ ଅନୁଷ୍ଠାନ ସମ୍ବଲପୁରୀ ଦିନ ପାଳନ କରୁଛନ୍। ସମ୍ବଲପୁରୀ ସଂସ୍କୃତିକୁ ନେଇକରି ଆଜିର ଦିନ ସାରା କାର୍ଯ୍ୟକ୍ରମ ହେଉଛେ। ସମ୍ବଲପୁରୀ ଦିନେ ଲୋକଙ୍କୁ ସମ୍ବଲପୁରୀ ଭାଷାର ପ୍ରଚାର ଲାଗି ଏହି କାର୍ଯ୍ୟକ୍ରମ ହେଇଥିସି। ଅନ୍ୟଆଡ଼େ ପଦ୍ମଶ୍ରୀ କବି ହଳଧର ନାଗଭିଲ ସମ୍ବଲପୁରୀ ଭାଷାକେ ସମ୍ବିଧାନର ମାନ୍ୟତା ଦେବାର ଲାଗି ଇଥର ବି ଦାବି କରିଛନ୍। ସିଆଡ଼େ ପଶ୍ଚିମାଞ୍ଚଳ ସାଙ୍ଗେ ଅନ୍ୟାନ୍ୟ ସଂଗଠନ ଭିଲ୍ ଭର୍ଚୁଆଲରେ ସମ୍ବଲପୁରୀ ଦିନ ପାଳନ କରିଛନ୍। ସମ୍ବଲପୁର ଇନ୍ସପାୟାର ସମ୍ବଲପୁରୀ କବିତା ଭାଷା ସଂସ୍କୃତି ଉପରେ ଆଲୋଚନା କରିଛନ୍। 2012 ଆମେ ନିଷ୍ପତ୍ତି ନେଲୁ ତାଙ୍କୁ ଯଦି ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବାର ଅଛେ ବେଲେ ଆମକୁ ଆମେ ତାଙ୍କର ଦିନକେ ସମ୍ବଲପୁରୀ ଦିନ ଭାବେ ପାଳନ କରିବା ଆରମ୍ଭ କରିଦେଲୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚର 4-5 ଜଣ ସଦସ୍ୟ ନିଷ୍ପତ୍ତି ନେଇକି ପାଳନ କରିଦେଲୁ ସମ୍ବଲପୁରୀ ଦିନ। କିନ୍ତୁ ବିଗତ 8-9 ବର୍ଷ ଭିତରେ ଏଇଟା ଆଜି ସାରା ବିଶ୍ୱ ଦରବାରରେ ସମ୍ବଲପୁରୀ ଦିନ ପ୍ରଚଳିତ ହେଇ ସାରିଲାନ। ଗୋଟେ ସମ୍ବଲପୁରର କଲଚରକେ ଯେନ୍ ରିଫ୍ଲେକ୍ସନ୍ କରୁଛି ସେଇଟା ଏଇ ପାଖପାଖ ଅଞ୍ଚଳର ସବୁ ଜିଲ୍ଲାରେ ସମ୍ବଲପୁରୀ ଦିବସ ଗୁରୁ ସତ୍ୟନାରାୟଣ ବୈଦାନଙ୍କର ଉଦ୍ଦେଶ୍ୟରେ ପାଳନ କରାହେଉଛି। କିଏ ସମ୍ବଲପୁରୀ ଡେ କହୁଛେ, କିଏ ସମ୍ବଲପୁରୀ ଦିନ କହୁଛେ, କିଏ ସମ୍ବଲପୁରୀ ଦିବସ କହୁଛେ, କିନ୍ତୁ ଜିନିଷଟା ଭିନ୍ ନୁହେଁ ଗୋଟେ। ପଶ୍ଚିମାଞ୍ଚଳରେ ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଆରମ୍ଭ ହୋଇଥିବା ଏ ସମ୍ବଲପୁରୀ ଦିନ ଏବେ ଗୋଟେ ପରମ୍ପରା ହୋଇଗଲାନ। ସମ୍ବଲପୁରରୁ ମଳେ ଭୂଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।